ତୁଳା ରାଶି ଆଜି ଶାନ୍ତ ଓ ମାନସିକ ଚାପରୁ ମୁକ୍ତ ରୁହନ୍ତୁ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର ଧନ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା। ତାହା ପାଇଁ ଆପଣଙ୍କୁ କିଛି ବିଶେଷ ବି କରିବାକୁ ପଡ଼ିପାରେ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ମିଳିବ। ମାର୍କେଟିଂ କ୍ଷେତ୍ରରେ କାର୍ଯ୍ୟ କରିବାର ଆଶା ପୂରଣ ହୋଇପାରେ। ଏହାଦ୍ୱାରା ଆପଣଙ୍କୁ ବହୁତ ଖୁସି ମିଳିବ ଓ ଏହି କାମକୁ ପାଇବା ପାଇଁ ସହିଥିବା ସବୁ ବିପଦ ଲିଭିଯିବ। ଛାତ୍ରମାନଙ୍କୁ ଆଜି କାମ କାଲି ଆପଣ ବାତିଲ ନ କରିବା ପାଇଁ ଉପଦେଶ ଦିଆଯାଉଛି। ଆଜିର କାମ ଆଜି ଶେଷ କରନ୍ତୁ। ଏହା ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ। ଆପଣଙ୍କ ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି ଓ ଏହା ଆପଣଙ୍କୁ ଆଜି ଅନୁଭବ ହେବ।